ଏବେ ଆପଣ ଭାବିଛନ୍ତି କି ପ୍ରଥମ ପ୍ରେମକୁ ଭୁଲିବା ଏତେ କଷ୍ଟ କାହିଁକି ହୁଏ? ପ୍ରଥମ ପ୍ରେମ ସେଇଟା କେବଳ ଜଣେ ଲୋକ ନୁହେଁ, ସେଟା ହେଉଛି ଆମ ଜୀବନର ପ୍ରଥମ ଭାବନା, ପ୍ରଥମ ଅନୁଭବ। ସେ ଲୋକ ଆମକୁ ପ୍ରଥମେ ହସାଇଥାଏ, ପ୍ରଥମେ କନ୍ଦାଇଥାଏ, ସେଥିପାଇଁ ଆମ ମନରେ ଗଭୀର ଛାପ ରହିଯାଏ। ଆମେ ସେଇ ସମୟକୁ, ସେଇ କଥାବାର୍ତ୍ତାକୁ, ସେଇ ସ୍ମୃତିକୁ ଭୁଲି ପାରୁନାହିଁ କି କାରଣ ସେଗୁଡ଼ିକ ଆମ ଜୀବନର ପ୍ରଥମ ଅନୁଭବ। ମନ ଭାବେ ସାୟଦ ସେ ଫେରି ଆସିବ କିମ୍ବା ଆମେ ପୁଣି ସେଇ ଦିନକୁ ଫେରିଯିବୁ। କିନ୍ତୁ ସତ୍ୟ କଥା ହେଉଛି ପ୍ରଥମ ପ୍ରେମ ଆମକୁ ଶିଖାଏ ପ୍ରେମ କେମିତି କରିବା ଓ କେମିତି ଭୁଲିବା। ଭୁଲିବା କଷ୍ଟ ହେଉଛି କିନ୍ତୁ ଅସମ୍ଭବ ନୁହେଁ, କାରଣ ଜୀବନରେ ଆଉ ଅନେକ ଖୁସି ଅଛି। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।